ଯୁଗବତାର ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 120ତମ ଜୟନ୍ତୀ ଉତ୍ସବ ରାଜଧାନୀ ଦିଲ୍ଲୀରେ ଶ୍ରଦ୍ଧା ଓ ଭକ୍ତି ଭାବନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ର ଦିଲ୍ଲୀ ଆନୁକୂଲ୍ୟରେ ଅରବିନ୍ଦ ମାର୍ଗସ୍ଥିତ କମ୍ୟୁନିଟି କେନ୍ଦ୍ର ଚୌପଲ ପରିସରରେ ଆୟୋଜିତ ଏହି ଉତ୍ସବରେ ପ୍ରତ୍ୟୁଷରୁ ଶୁଭ କଳସ ସ୍ଥାପନ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ମଙ୍ଗଳ ଆରତୀ, ଷୋଡ଼ଶ ଉପଚାର ପୂଜା, ବାଳଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆରତୀ, ଦିନତମାମ ଭଜନ କୀର୍ତ୍ତନ ପ୍ରବଚନ ହେବା ସହ ସନ୍ଧ୍ୟାରେ ଜେନାପୁରସ୍ଥିତ ଅଭିନ୍ନ ସୁନ୍ଦରକଳା ପରିଷଦର କୁନି କୁନି କଳାକାରମାନଙ୍କୁ ନେଇ ଉଚ୍ଚକୋଟୀର ନୃତ୍ୟ ପରିବେଷଣ ହୋଇଥିଲା। ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ରର ସଭାପତି ବିଜୟ କୁମାର ସାମଲ ଯୋଗଦେଇ ସନାତନ ଧର୍ମର ପ୍ରଚାରକ, ଆଧ୍ୟାତ୍ମିକ ଚେତନାର ବାର୍ତ୍ତା ବହ ଯୁଗବତର ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ତତ୍ତ୍ୱ, ଧର୍ମ, ଦର୍ଶନ, ଜୀବନାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ପବିତ୍ର ଉତ୍କଳ ଭୂଖଣ୍ଡରେ ପବିତ୍ର ତ୍ରିବେଣୀ ଅମାବାସ୍ୟା ଦିନ ପୁରୀ ଜିଲ୍ଲା କରମଳାଠାରେ ଠାକୁର ଜନ୍ମଗ୍ରହଣ କରି ସାଧନା ଓ ସିଦ୍ଧି ଲାଭ କରି ସମଗ୍ର ଓଡ଼ିଶାର ଧର୍ମୀୟ ଧାରାରେ ସେ ଏକ ସମନ୍ୱୟ ସ୍ୱର ସଂଯୋଜନା କରିଛନ୍ତି। ତାଙ୍କରି ପ୍ରତିଟି ଜଣାଣ ଭଜନ ସବୁ ଶ୍ରେଣୀର ଭକ୍ତମାନଙ୍କ ଦ୍ୱାରା ଶାନ୍ତି ଆନନ୍ଦ ତରଙ୍ଗ ସୃଷ୍ଟି କରିଥିବା ବେଳେ ଠାକୁରଙ୍କ ଦ୍ୱାରା ରଚିତ ବହୁ ପୁସ୍ତକ ଭକ୍ତି ରହସ୍ୟବାଦର ସରଳ, ତରଳ, ରସାଳ ଓ ଅଭିବ୍ୟକ୍ତି। ଆଧ୍ୟାତ୍ମିକ ଚେତନାକୁ ଜାଗୃତ କରିବା ପାଇଁ ଠାକୁର ଲୀଳା ତତ୍ତ୍ୱ ଶରୀର ତତ୍ତ୍ୱରେ ଠାକୁରଙ୍କର ଲୀଳା ଖେଳା ତାକୁ ଆମର ସାଧୁ ଦିଗ୍ଦର୍ଶନ ଦେଉଛନ୍ତି। ଯାହା ହଉ ଏହି କାର୍ଯ୍ୟକ୍ରମ ହେଲେ ହେବ ତାହେଲେ ଲୋକମାନେ ଠାକୁରଙ୍କ ବିଷୟରେ ଠାକୁରଙ୍କର ଅବଗତ ହେବେ ଏବଂ ଏଇଭଳିଆ କାର୍ଯ୍ୟକ୍ରମ ହେବା ଦରକାର। ଦିଲ୍ଲୀ ଭଳିଆ ବୋଲେ ଶାନ୍ତି ସହିତ ମଣିଷର ସମ୍ପର୍କ କିଛି ନାହିଁ, ଏଥିରେ କୋଇଲିର ସାଧୁ ସଙ୍ଗ ଶାନ୍ତିର କାରଣ ସହଜ ସୂତ୍ର ରହିବା ସତ୍ୟନାରାୟଣ। ତେଣୁ ଶାନ୍ତି ପାଇଁ ଏକାକ୍ଷର ମନ୍ତ୍ର ପ୍ରଚାର ପାଇଁ ଜୀବ ପରମ ତତ୍ତ୍ୱ ଅବଗତ କରିବା ପାଇଁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଆସିବେ, ହାତ ଧରିଲେ କହିଥିଲେ ମୁଁ ସେ ପାୱାର ନାହିଁ, ସେ ପାୱାର ଆଣି ଆସିବେ ଠାକୁର ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ। ଯାହା ଆଧ୍ୟାତ୍ମିକ ଜଗତ ପାଇଁ ଏକ ଅମୂଲ୍ୟ ସମ୍ପଦ ହେବା ସହ ଶ୍ରୀ ଅଭିରାମ ସଂସ୍କୃତି ପାଇଁ ଏକ ଅନବଦ୍ୟ ଦାନ। ଅନ୍ୟମାନଙ୍କ ମଧ୍ୟରେ ଏହି ଭବ୍ୟ ଜୟନ୍ତୀ ଉତ୍ସବରେ ଭାରତ ସରକାରଙ୍କ ବରିଷ୍ଠ ପ୍ରଶାସକ ତଥା କେନ୍ଦ୍ର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ଦିଲ୍ଲୀର ସହକାରୀ ପୋଲିସ ଆୟୁକ୍ତ ସତ୍ୟନାରାୟଣ ସୁବୁଦ୍ଧି, ଦିଲ୍ଲୀ ଶ୍ରୀ ନୀଳାଚଳ ସେବା ସଂଘର ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ନୋଇଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର ତଥା ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ସଭାପତି ଭୀମସେନ ରାଉତ, ଝିଲମିଲ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ଅଧ୍ୟକ୍ଷ ସୁକାନ୍ତ କୁମାର ବିଶ୍ୱାଳ, ଅଲେଖ ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିବା ବେଳେ ପୂଜ୍ୟ ଦୟାନିଧି ବାବା ମଧୁର ଭଜନ ସହ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ କେନ୍ଦ୍ରର ସଭାପତି ବିଜୟ କୁମାର ସାମଲ, ତ୍ରିଲୋଚନ ଜେନା, ଉମେଶ ରାହୁଳ, ସୋମ୍ୟଶ୍ରୀ ନାୟକ, ପ୍ରଦୀପ ପ୍ରଧାନ, ମହେନ୍ଦ୍ର ବାରିକ, ନବପ୍ରଧାନ ପ୍ରମୁଖ ନିଷ୍ଠାପର ଭାବେ ପରିଚାଳନା କରିଥିଲେ। ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ବିଶାଳ ଭଣ୍ଡାରା ସହ ଗରିବମାନଙ୍କୁ ସାଲ୍ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଅଭିରାମ ପରମହଂସଙ୍କର ଟ୍ରଷ୍ଟ ଟ୍ରଷ୍ଟର ସଭାପତି ଜଗନ୍ନାଥ ମନ୍ଦିରର ସେବା ସଂସ୍ଥାର ମଧ୍ୟ ସଭାପତି ଅଛନ୍ତି। ତେଣୁ ଆମେମାନେ ସମସ୍ତେ ସମସ୍ତ ପ୍ରକାର ତାଙ୍କର କାର୍ଯ୍ୟକ୍ରମରେ ଆମେ ଆଜି ନୁହେଁ ଯେବେ ବି ହୁଏ ଆମେ ସବୁ ସହଯୋଗ କରୁଛୁ। ଯେତେଦିନ ପର୍ଯ୍ୟନ୍ତ ଚାଲିଥିବ ମଧ୍ୟ ଏ ପ୍ରକାର ଅନୁଷ୍ଠାନର କାର୍ଯ୍ୟକ୍ରମ ଆମେ ସବୁବେଳେ ଠାକୁରଙ୍କ ପାଇଁ ସମର୍ପିତ। ଠାକୁର ଯେତେବେଳେ ଅଭିରାମ ପରମହଂସ ଜାତ ହେଲେ ସେତେବେଳେ ଏକାକ୍ଷର ମନ୍ତ୍ର ପ୍ରଚାର କରିବା କିନ୍ତୁ ଠାକୁର ଯେଉଁ ପ୍ରକାର ପ୍ରଚାର କଲେ ଯେ ଜଗତରେ ଯେତେ ଦେଖୁଛୁ ସବୁ ଗୋଟିଏ ଧର୍ମ, ତାହାର ନିଦ୍ରା ମୈଥୁନ ସବୁ ଗୋଟିଏ ଧର୍ମ। ତେଣୁ ଇଏ ଓଡ଼ିଶାରେ ଯେତେ ପ୍ରକାର ଧର୍ମ ଅଛି, ଯେତେ ଧର୍ମ ଅଛି, ସମସ୍ତେ ସବୁ ଭାଇମାନେ ଗୁରୁ ଭାଇ ରୂପରେ ଆମେ ସାଙ୍ଗରେ ଯୋଗ ଦିଅନ୍ତି। ଖାଲି ଏଠି ନୁହେଁ, ଏ ଓଡ଼ିଶା ସାରା ଭାରତବର୍ଷର ଓଡ଼ିଶାରେ ଯେଉଁ ଧର୍ମ ଅନୁଷ୍ଠାନ ହୁଏ ଠାକୁରଙ୍କ ଜନ୍ମ ସେଠି, କିନ୍ତୁ ସେ କ୍ଷେତ୍ରରେ ଯେତେ ସଂସ୍ଥା ଆମର ଭାରତବର୍ଷ ଭିତରେ ଅଛନ୍ତି ସମସ୍ତେ ଯୋଗ ଦିଅନ୍ତି। ତେଣୁ ଏଠି ଆଜି ଦିଲ୍ଲୀରେ ଯେଉଁ ଉତ୍ସବଟି ଅନୁଷ୍ଠିତ ହେଉଛି, ଏ ଦିଲ୍ଲୀରେ ତ ଆଜି ପ୍ରାୟ 20 ବର୍ଷ ହେଲା ଏ ଦିଲ୍ଲୀରେ ଠାକୁରଙ୍କ ଉତ୍ସବରେ ଯୋଗ ଦେଇ ଆସୁଛି। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।